ପରମ ପ୍ରେମୟ ଶିଶି ଠାକୁର ମୋର ଜଗତ ଜନନୀ ଶିଶି ଲକ୍ଷ୍ମୀ ମା ପରମ ପୂଜ୍ୟପାଦ ଶିଶି ବରଦା ପରମ ପୂଜ୍ୟପାଦ ଶିଶି ଦାଦା ଆଜିର ଭରସା ଆଚାର୍ଯ୍ୟ ଦେବ ଠାକୁର ପରିବାର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ସଦାଚାର ବିଷୟରେ। ପରମ ପୂଜ୍ୟପାଦ ଶିଶି ବରଦା କ'ଣ କହିଛନ୍ତି? ନିରୋଗ ଏବଂ ସହନପଟୁ ଶରୀରକୁ ହିଁ ସୁସ୍ଥ ଶରୀର କୁହାଯାଏ। ମାତ୍ରାତିକ ଖାଦ୍ୟ ଗ୍ରହଣ ନ କରିବା, ନିୟମିତ ପ୍ରତ୍ୟୁଷରୁ ଶଯ୍ୟା ତ୍ୟାଗ କରିବା, ନାମ ଧ୍ୟାନ କରିବା, ଏଗୁଡ଼ିକ ଅଭ୍ୟାସ କରିନେବାକୁ ହୁଏ। କମ୍ ଖାଇଲେ ଶରୀର ସୁସ୍ଥ ରହେ ଏବଂ ସାଧନ ଭଜନ ପକ୍ଷରେ ମଧ୍ୟ ଅତ୍ୟନ୍ତ ସହାୟକ ହୁଏ। ଆମକୁ ସବୁ ସମୟରେ ମନେ ରଖିବାକୁ ହେବ ଯେ ସ୍ୱାସ୍ଥ୍ୟ ରକ୍ଷା ନିମନ୍ତେ ହିଁ ଖାଇବା, ସ୍ୱାସ୍ଥ୍ୟକୁ ବିକୃତ କରିବା ପାଇଁ ନୁହେଁ। କମ୍ ଖାଇଲେ ରୋଗ ହୁଏ ନାହିଁ। ଯେଉଁମାନେ ପ୍ରତିଥର 4-6ଟା ରୁଟି ଚାଉଳର ଭାତ ଖାଆନ୍ତି, 26 ବର୍ଷ ବୟସରେ 3-6ଟାଙ୍ଗ ଚାଉଳ ଭାତ ଖାଇବେ, 25 ବର୍ଷ ବୟସରେ 2-6ଟାଙ୍ଗି କରି ଖାଇବେ ଏବଂ 60-70 ବର୍ଷ ବେଳେ ତାର ଉର୍ଦ୍ଧ୍ୱ ହେଲେ 1-6ଟାଙ୍ଗି ବା 1 ସିରା ବା 250ରୁ ଅଧିକ କରି ଖାଇବେ। ଅଧ 6ଟାଙ୍ଗି କରି ଖାଇଲେ ଆହୁରି ଭଲ ହୁଏ। ମାନେ ଯେ ଏହାର ଅର୍ଥ, ଯେଉଁମାନେ 6ଟାଙ୍ଗିର ଅର୍ଥ ବୁଝିପାରୁନାହାନ୍ତି ତାଙ୍କୁ ମୁଁ କହିବା ପାଇଁ ଚାହେଁ ଯେ ଯେତେବେଳେ ମଣିଷ ବୟସ ଉର୍ଦ୍ଧ୍ୱକୁ ଯାଏ ସେହି ସମୟରେ ଅନ୍ନର ପରିମାଣ କମିବା ପାଇଁ ହୁଏ। କାହିଁକି? ଯେ ହଜମ ଶକ୍ତି କମିଯାଏ। ଯେତେବେଳେ ହଜମ ଶକ୍ତି ଯେତେବେଳେ କମିଯାଏ, ଯଦି ଆମେ ସେହି ସମୟରେ ବୃଦ୍ଧ ସମୟରେ ଅଧିକ ଖାଉ ତାହେଲେ ଆମେ ହଜମ କରିପାରିବାନି, ତେଣୁ ବିଭିନ୍ନ ପ୍ରକାର ରୋଗର ବି ସୃଷ୍ଟି ହୋଇପାରେ। ଏହିପରି ଭାବରେ ସଲିଡ୍ ଫୁଡ୍ ମାନେ କଠିନ ଖାଦ୍ୟ ଖାଇବା ଏକଦମ କମାଇ ଦେବାକୁ ହୁଏ। ଆବଶ୍ୟକ ତରଳ ଖାଦ୍ୟ ଯେମିତି କ୍ଷୀର, ଘୋଳ ଦହି ଇତ୍ୟାଦି ପ୍ରୟୋଜନ ଅନୁସାରେ ଗ୍ରହଣ କରିବା ଭଲ। ଖାଦ୍ୟ କମାଇବାର ଏହି ନୀତି ସମସ୍ତେ ହିଁ ସ୍ଥାନ, କାଳ, ପାତ୍ର ଓ ପରିସ୍ଥିତି ଉପରେ ନିର୍ଭରଶୀଳ। ଆମର ଯେତେ ରୋଗ ସବୁ କିଛି ଖାଇବାରୁ ଆସିଥାଏ। ଖାଦ୍ୟ କମାଇଲେ ବାତ, ବ୍ଲଡ୍ ପ୍ରେସର, ଡାଇବେଟିସ୍ ପ୍ରଭୃତି ରୋଗ କବଳରୁ ରକ୍ଷା ମିଳିଥାଏ। ଏହି ସମସ୍ତ ରୋଗ ହେଲେ ଲୁଣ ଏବଂ ମିଠା ଖାଇବା ଏକଦମ ବାଦ ଦେବାକୁ ହୁଏ। କିଛି ଦିନ ବନ୍ଦ କଲେ ରୋଗର ଉପଶମ ହୁଏ। ବୟସ ବୃଦ୍ଧି ସହିତ ଲୁଣ ଏବଂ ମିଠା ଖାଇବା କମାଇ ଦେଲେ ରୋଗଗୁଡ଼ିକ ହୁଏ ନାହିଁ। ପିଲାଦିନୁ ଶିଶୁମାନଙ୍କୁ ସେମାନଙ୍କର ଇଚ୍ଛା ବିରୁଦ୍ଧରେ ବା ପ୍ରୟୋଜନ ଅତିରିକ୍ତ ଅଯଥା ଖୁଆଇବା ଆଦୌ ଉଚିତ ନୁହେଁ। ଯେଉଁମାନେ ଚର୍ମ ରୋଗରେ ଆକ୍ରାନ୍ତ ତାହା ଯେଉଁ ବୟସରେ ହେଉନା କାହିଁକି, କିଛି ଦିନ ପାଇଁ ଲୁଣ ଏବଂ ମିଠା ଖାଇବା ଏକଦମ ବାଦ ଦେଇ ଯଦି ସଲ୍ଟ ଫୁଡ଼୍ ଏବଂ ବେଶୀ ଲିକ୍ୱିଡ଼ ଫୁଡ଼୍ ଗ୍ରହଣ କରନ୍ତି ତେବେ ବିନା ଔଷଧରେ ମଧ୍ୟ ଏହି ସମସ୍ତ ରୋଗ କବଳରୁ ସହଜରେ ନିସ୍ତାର ଲାଭ କରିପାରନ୍ତି। ଛୋଟ ଛୋଟ କେତୋଟି ଜିନିଷ ଆମର ପ୍ରତ୍ୟେକ ଚରିତ୍ରରେ ରୂପାୟିତ ହେବା ଦରକାର। ଯେପରି ସଦାଚାର, ଶାରୀରିକ ଓ ମାନସିକ ଉଭୟ ସଦାଚାର ହିଁ ଏକ ସଙ୍ଗରେ ମାନିବାକୁ ହୁଏ। ଶରୀରର ସଦାଚାର ମାନେ ବୀର୍ଯ୍ୟ ଧାରଣ କରିବା, ପରିଷ୍କାର ପରିଚ୍ଛନ୍ନ ରହିବା, ହାତ ଧୋଇ ମୁହଁରେ ହାତ ଦେବା, ମୁହଁରେ ହାତ ଦେଇ ହାତ ଧୋଇବା, ପରିସ୍ରା କରି ପାଣି ନେବା, ଏସବୁ ଗୁଡ଼ାକ ଏକାନ୍ତ ଆବଶ୍ୟକତା ରହିଛି। ତେଣୁ ପରମ ପୂଜ୍ୟପାଦ ବରଦା ଏଇ ଯେଉଁ ସଦାଚାର ଉପରେ ବହୁତ ଆଲୋଚନା କରିଛନ୍ତି, ଏଇ ସ୍ୱଳ୍ପ ସମୟ ଭିତରେ ଅଳ୍ପ କିଛି ଆପଣମାନଙ୍କ ପାଖରେ ଆଲୋଚନା କରିଛି। ଏଇଠି ଯଦି ଭଲ ଲାଗେ ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ସୁନ୍ଦର ସୁନ୍ଦର କଥା ନେଇ ଆପଣମାନଙ୍କ ପାଇଁ ମୁଁ ଆସିବି। ବନ୍ଦେଇପୁର।